ନମସ୍କାର ଫ୍ରେଣ୍ଡସ୍। ବାତ୍ୟା ଦାନାକୁ ନେଇ ଆସିଲା ଏକ ବଡ଼ ଖବର। ଭିତରକନିକା ଧାମରା ଭିତରେ କରିବ ଲ୍ୟାଣ୍ଡଫଲ୍। ଲ୍ୟାଣ୍ଡଫଲ୍କୁ ନେଇ ପାଣିପାଗ ବିଜ୍ଞାନୀ ଉମାଶଙ୍କର ଦାସ ସୂଚନା ଦେଇଛନ୍ତି। ତେବେ ଭିତରକନିକା ଧାମରା ଭିତରେ ଲ୍ୟାଣ୍ଡଫଲ୍ କରିପାରେ ବାତ୍ୟା। ଲ୍ୟାଣ୍ଡଫଲ୍ ନେଇ ପାଣିପାଗ ବିଜ୍ଞାନୀ ଉମାଶଙ୍କର ଦାସ ଏହା ସୂଚନା ଦେଇଛନ୍ତି। ବାତ୍ୟା ଦାନା ପାଇଁ ବନ୍ଦରରେ 4 ନମ୍ବର ବିପଦ ସଂକେତ ରହିଛି। ପାରାଦୀପ, ଧାମରା ଓ ପୁରୀ ବନ୍ଦରକୁ 4 ନମ୍ବର ବିପଦ ସଂକେତ ଦିଆଯାଇଛି। ଏନେଇ ସୂଚନା ଦେଇଛନ୍ତି ପାଣିପାଗ ବିଜ୍ଞାନୀ ଉମାଶଙ୍କର ଦାସ। ବଙ୍ଗୋପସାଗରରୁ ବଳ ଗୋଟାଇ ଆଗକୁ ବଢ଼ୁଛି ଗଭୀର ଅବପାତ। ଆଜି ସୃଷ୍ଟି ହେବ ବାତ୍ୟା, କାଲି ଭୀଷଣ ରୂପ ନେବ। ଓଡ଼ିଶା ଓ ପଶ୍ଚିମବଙ୍ଗ ଉପକୂଳ ବାତ୍ୟା ନେଇ ୟେଲୋ ଆଲର୍ଟ ଜାରି ହୋଇଛି। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସକ୍ରିୟ ଗଭୀର ଅବପାତ ଏବେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଘଣ୍ଟା ପ୍ରତି 3 କିଲୋମିଟର ବେଗରେ ଆଗକୁ ବଢ଼ୁଛି। ବର୍ତ୍ତମାନ ପାରାଦୀପ ଠାରୁ 670 କିଲୋମିଟର ଦକ୍ଷିଣ ପୂର୍ବ ଓ ପଶ୍ଚିମବଙ୍ଗ ସାଗର ଦ୍ୱୀପରୁ 720 କିଲୋମିଟର ଦକ୍ଷିଣ ପୂର୍ବ ଦୂରରେ କେନ୍ଦ୍ରୀଭୂତ ରହିଛି ଡିପ୍ ଡିପ୍ରେସନ୍। ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଆଜି ବାତ୍ୟାର ରୂପ ନେବ। ଏହାପରେ ଅଧିକ ଘନୀଭୂତ ହେବ ସାମୁଦ୍ରିକ ଝଡ଼। ଆସନ୍ତାକାଲି ଏହା ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଭୀଷଣ ବାତ୍ୟା ରୂପ ନେବ। ସମୁଦ୍ର ଅଶାନ୍ତ ରହୁଥିବାରୁ ଗୋପାଳପୁର, ପାରାଦୀପ ଏବଂ ଧାମରା ବନ୍ଦରରେ 1 ନମ୍ବର ବିପଦ ସଂକେତ ବି ଜାରି ହୋଇଛି। ଆଜି ରାତି ସୁଦ୍ଧା ପ୍ରଭାବିତ ହେବାକୁ ଥିବା ଜିଲ୍ଲାଗୁଡ଼ିକରେ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର ପାଇଁ ନିର୍ଦ୍ଦେଶ ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ। ପ୍ରଭାବିତ ହେବାକୁ ଥିବା ଜିଲ୍ଲାଗୁଡ଼ିକରେ ସରକାରୀ ଆଶ୍ରୟସ୍ଥଳୀ ବାଦ ଆଉ 500 ଅସ୍ଥାୟୀ ଆଶ୍ରୟ ଶିବିର ଏବଂ 250ଟି ରିଲିଫ୍ ସେଣ୍ଟରର ବ୍ୟବସ୍ଥା ହୋଇଛି। ଦେଖନ୍ତୁ ମୋର ଓଡ଼ିଶାବାସୀ, ଯଦି ଆପଣ ତଳି ତଳିଆଣି ଜାଗାରେ ଅଛନ୍ତି ତ ସୁରକ୍ଷିତ ଜାଗାକୁ ଚାଲିଯାଆନ୍ତୁ। ସେଟାକୁ ଖାଦ୍ୟ ପାନୀୟ ଜଳ ସଂଗ୍ରହ କରି ଆପଣମାନେ ସୁରକ୍ଷିତ ଜାଗାରେ ରୁହନ୍ତୁ, ଯେମିତିକି ଗାଁର ସ୍କୁଲ, ବାତ୍ୟା ଆଶ୍ରୟସ୍ଥଳୀ, ଏମିତି ସୁରକ୍ଷିତ ଜାଗାରେ ଆପଣ ରୁହନ୍ତୁ। ଆଉ ଗୋଟେ କଥା, ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଆମ ଓଡ଼ିଶା ଲୋକଙ୍କ ପାଇଁ କେତେ କ'ଣ ଭାବୁଛନ୍ତି, କେତେ ଦୁଃଖିତ ଅଛନ୍ତି, ବହୁତ ଚିନ୍ତା କରୁଛନ୍ତି। ଦେଖନ୍ତୁ, ନବୀନ ଏକ ବାର୍ତ୍ତା ଦେଇଛନ୍ତି, ଭୟଭୀତ ହୁଅନ୍ତୁ ନାହିଁ, ସଜାଗ ରୁହନ୍ତୁ। ବାତ୍ୟା ଆସୁଥିବା ଖବର ପାଇ ସେ ଚିନ୍ତିତ ଅଛନ୍ତି ଏବଂ କହିଛନ୍ତି, ପୂର୍ବରୁ ଆମେ ସମସ୍ତେ ମିଳିମିଶି ସଫଳତାର ସହ ଅନେକ ବାତ୍ୟାର ମୁକାବିଲା କରିଛେ। ଆମର ଏକ ପ୍ରଭାବଶାଳୀ ବିପର୍ଯ୍ୟୟ ପରିଚାଳନା ନୀତି ଅଛି। ତେଣୁ ଆପଣମାନଙ୍କୁ ମୋର ଅନୁରୋଧ, ବାତ୍ୟା ପାଇଁ ଆପଣମାନେ ଭୟଭୀତ ହୁଅନ୍ତୁ ନାହିଁ, ସଜାଗ ରୁହନ୍ତୁ, ନିରାପଦ ରୁହନ୍ତୁ। ଜୀବନ ଅମୂଲ୍ୟ, ତେଣୁ ବାତ୍ୟା ମୁକାବିଲାରେ ପ୍ରଶାସନକୁ ପୁରା ସହଯୋଗ କରନ୍ତୁ। ସବୁ ନିର୍ବାଚିତ ପ୍ରତିନିଧିମାନଙ୍କୁ ମୋର ଅନୁରୋଧ, ଆପଣମାନେ ଏହି ବିପଦ ସମୟରେ ଲୋକଙ୍କ ସହ ରୁହନ୍ତୁ, ଲୋକଙ୍କର ସାହାଯ୍ୟ କରନ୍ତୁ। ମୋର ଦୃଢ଼ ବିଶ୍ୱାସ, ଆମେ ସମସ୍ତେ ଏକାଠି ପୂର୍ବ ପରି ବାତ୍ୟା ଦାନାର ସଫଳ ମୁକାବିଲା କରିପାରିବା। ଦେଖନ୍ତୁ, ଓଡ଼ିଶା ଲୋକଙ୍କ ପାଇଁ ନବୀନ ବାବୁ କେତେ କ'ଣ ଚିନ୍ତା କରୁଛନ୍ତି, ହେଲେ ଓଡ଼ିଶା ଲୋକ ତାଙ୍କୁ କ'ଣ ଦେଲେ? କେବଳ ଧୋକା। ତେବେ ଏଇଠି ଭିଡ଼ିଓ ଶେଷ କରୁଛି। ଆପଣଙ୍କ ମତାମତ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆପଣମାନେ ସୁରକ୍ଷିତ ରୁହନ୍ତୁ, ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ।